କଥା ବି କଥା ରଖନ୍ତିନି ବିଜୁ ଜନତା ଦଳ, ସେଥିପାଇଁ ଆମକୁ ଭଲ ଲାଗିଲେ ପ୍ରକାଶ ଭାଇ, ସେଥିପାଇଁ ତାଙ୍କ ସାଙ୍ଗରେ ଯାଇଛୁ। ଆଗାମୀ ନିର୍ବାଚନରେ ମୁଁ ଠିଆ ହୋଇଥିଲି, ସ୍ୱାଧୀନରେ ଠିଆ ହୋଇଥିଲି, କଥା ଦେଇଥିଲେ କଥା ଦେଲେନି, ପ୍ରକାଶ ଭାଇ ଆମକୁ ଭଲ ଲାଗିଲେ ସେଥିପାଇଁ ତାଙ୍କ ସାଙ୍ଗରେ ଆସିଛୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ, ତାଙ୍କ ସାଙ୍ଗରେ ରହିବୁ, ସେମିତି କିଛି ଆମର ବ୍ୟକ୍ତିଗତ କିଛି ରାଗରୁଷା ନାହିଁ। ଭଲ ଅଛନ୍ତି, ବସୁଛନ୍ତି, ବହୁତ ଲୋକ ମିଶିଛନ୍ତି, ତ ହିସାବ ତ ନାହିଁ। 500 ସ୍ୱାଭିମାନୀ ଆମକୁ ବହୁତ ଭଲ ଲାଗୁଛନ୍ତି, ତାଙ୍କ କଥାବାର୍ତ୍ତା ଆମ ଭଲ ଲାଗୁଛି, ଆମେ ଭାବୁଛୁ ଆମ ସାଙ୍ଗରେ ପ୍ରକାଶ ଭାଇ ସବୁଥିରେ ସାଥ ଦେବେ, ସେଥିପାଇଁ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆସିଛୁ। ମିଶ୍ରଣ ପର୍ବ ଆଗରୁ ମଧ୍ୟ ହେବାର ଥିଲା, ମିଶ୍ରଣ ପର୍ବ ଚାଲିଛି ମଧ୍ୟ। 2019 ନିର୍ବାଚନରେ ଯେଉଁ ଭୁଲ ଭଟକା କିଛି ହେଇଛି, ଆମର ନିର୍ବାଚନ ମଣ୍ଡଳୀରେ ଗୋଟେ ଅବୁଝା, ଗୋଟେ ଠିକ୍ ଭାବରେ ବୁଝାମଣା ହୋଇପାରିନଥିଲା, ଗୋଟେ ଏଭଳି ସିଚୁଏସନ୍ ଥିଲା ଯେଉଁ ସିଚୁଏସନ୍ରେ ଲୋକମାନେ ଭୋଟ୍ ଦେବାରେ ମଧ୍ୟ ଭୁଲଭାଲ କରିଛନ୍ତି, ନିଜ ଲୋକମାନେ ମଧ୍ୟ ଆମର ନିଜ ଅତି ଘନିଷ୍ଠ ବ୍ୟକ୍ତିବିଶେଷ ଥିଲେ ସେମାନେ ଭୋଟ୍ ଦେବାରେ ଆମକୁ ଦେଇନାହାନ୍ତି, ଭୋଟ୍ ଦେବାରେ ଭୁଲଭାଲ କରିଛନ୍ତି। ତା ଛଡ଼ା ମଧ୍ୟ ବିଜୁ ଜନତା ଦଳର ଅନେକ ଅସନ୍ତୁଷ୍ଟ ନେତାମାନେ ଆମ ସାଙ୍ଗରେ ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି ନିର୍ବାଚନ ମଣ୍ଡଳର ଉନ୍ନତି କରିବା ପାଇଁ ଏବଂ ଆମର ସଂଗଠନକୁ ମଜବୁତ କରିବା ପାଇଁ। ସେହି କ୍ରମରେ ଆଜି ସୌରୀ ପଞ୍ଚାୟତରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ସେମାନେ ଯୋଗଦାନ କରିଛନ୍ତି ଆମ ସାଙ୍ଗରେ, ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆମ ପାଇଁ, ଆମ ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳ ସଂଗଠନ ପାଇଁ ବହୁତ ଲାଭଦାୟକ ହେବ, ଏ ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। କ'ଣ ଅଛି ବିଶେଷ ଭାବରେ ବିଜୁ ଜନତା ଦଳର ଅନେକ କାର୍ଯ୍ୟକର୍ତ୍ତାମାନେ ଏଠି, କଂଗ୍ରେସର ତ ଭୋଟ୍ କଥା କୁହାଯାଇପାରିବ ନାହିଁ, କଂଗ୍ରେସର ହାତଗଣତି ଭୋଟ୍ ଅଛନ୍ତି ଏବଂ ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆମ ସାଙ୍ଗରେ ଅଛନ୍ତି ଏବଂ ରହିବେ ମଧ୍ୟ। କିନ୍ତୁ ବିଜୁ ଜନତା ଦଳର ବହୁ ସଂଗଠକ ଆମ ସାଙ୍ଗରେ ଯୋଗ ଦେଉଛନ୍ତି, ତା କାରଣ ହେଉଛି ଯେ ସେମାନେ ଯେଉଁ 5 ବର୍ଷ ଭିତରେ ସେମାନେ ତାଙ୍କର ନେତୃତ୍ୱର ଯେଉଁ ପରାକାଷ୍ଠା ଦେଖିଛନ୍ତି, ନେତୃତ୍ୱ କ'ଣ କାମ କରୁଛନ୍ତି, ନା ସାଧାରଣ ଲୋକଙ୍କ ପାଇଁ କାମ କରିପାରିଲେ, ନା ଆମର ଇଣ୍ଡିଭିଜୁଆଲି, ନା ମାସିଭଲି ମଧ୍ୟ କିଛି କାମ ହୋଇପାରିଲାନି। ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍, ଦୁର୍ନୀତି ଭ୍ରଷ୍ଟାଚାରରେ ଏଠି ସରକାରୀ କାର୍ଯ୍ୟାଳୟରେ ଭର୍ତ୍ତି ହୋଇଗଲାଣି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ସମ୍ମାନ ମିଳିବା କଥା, ତାଙ୍କର ଜଣେ କର୍ମକର୍ତ୍ତା ହିସାବରେ, ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଉଚିତ ସମ୍ମାନ ମଧ୍ୟ ପାଇପାରୁନାହାନ୍ତି ଏବଂ କେବଳ କଥା ଭିତରେ ତାଙ୍କର ଯେଉଁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ନେତୃତ୍ୱ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କେବଳ କଥା ଭିତରେ ରହିଗଲା। ସେଥିପାଇଁ ସେମାନେ ଭରସା ରଖିଛନ୍ତି ଆମ ଉପରେ ଏବଂ ତାଙ୍କର ବିଶ୍ୱାସ ମଧ୍ୟ ଆମ ଉପରେ ଅଛି, ଆମର ମଧ୍ୟ ସେମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଯେ ସେମାନଙ୍କର ଯେଉଁ ବିଶ୍ୱାସ ଅଛି ତାକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ନିର୍ବାଚନ ମଣ୍ଡଳୀରେ 14-19 ମସିହା ଭିତରେ ଯାହା ଡେଭଲପମେଣ୍ଟ ହୋଇଥିଲା, ଯଦି ସମସ୍ତଙ୍କର ଏକାଠି ହୁଅନ୍ତି, ଯଦି ପୁରା ସମସ୍ତଙ୍କ ହାତମୁଠା ଟାଣ ହୁଏ, ତାହେଲେ 2024 ନିର୍ବାଚନ ଗୋଟେ ଭଲ ନିର୍ବାଚନ ହେବ ଏବଂ 2024 ନିର୍ବାଚନରେ ଗୋଟେ ଭଲ ଡେଭଲପମେଣ୍ଟ କାମର ଆରମ୍ଭ କରାଯିବ, ଗୋଟେ ଆରମ୍ଭ କରାଯିବ ଏବଂ 14-19 ଭିତରେ ଯାହା କାର୍ଯ୍ୟକ୍ରମ ହୋଇଥିଲା ତା'ର ଯଥେଷ୍ଟ ଭଲ ପ୍ରଦର୍ଶନ ଆମେ କରିବା ପାଇଁ ଚେଷ୍ଟା କରିବୁ। ଡେଭଲପମେଣ୍ଟ କାମ ବିଲକୁଲ ନାହିଁ, କେବଳ ଏମାନେ କଥାରେ ରହିଗଲେଣି ଏବଂ କେବଳ ନିର୍ବାଚନ ମଣ୍ଡଳରେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ରହିଗଲେଣି। କେଉଁଠି PC ଆସିବ, କେଉଁଠି ତାଙ୍କର ଠିକାଦାରମାନେ କାମ କରିବେ, ସେଇଥିରେ ରହିଗଲେଣି, ଡେଭଲପମେଣ୍ଟ କାମ ହେଉନି। ଏବଂ ଯେଉଁ ବିଜୁ ଜନତା ଦଳର ନେତୃତ୍ୱ ଯେଉଁମାନେ ସ୍ୱାଭିମାନ ଲୋକ ଅଛନ୍ତି, ସେମାନେ ତାଙ୍କର ନିଜ ଅଞ୍ଚଳ ପାଇଁ କିଛି କାମ ଡିମାଣ୍ଡ କରିଥିଲେ, ସେମାନେ ଚାହୁଁଥିଲେ ତାଙ୍କର କିଛି କାମ ହେଉ, ତାଙ୍କ ଲୋକଙ୍କର କିଛି କାମ ହେଉ, ଏବଂ ଆ ଭିତରେ କୌଣସି ପ୍ରକାର କାମ ହେଲା ନାହିଁ ଏବଂ ସେମାନେ କେବଳ ଅସନ୍ତୁଷ୍ଟ ନୁହେଁ, ତାଙ୍କର ସ୍ୱାଭିମାନକୁ ମଧ୍ୟ ରକ୍ଷା କରିବା ପାଇଁ ଆମ ସାଙ୍ଗରେ ହାତ ମିଳାଇଛନ୍ତି ଏବଂ ତାଙ୍କ ସ୍ୱାଭିମାନକୁ ଆମେ ନିଶ୍ଚିତ ଭାବେ ରଖିବୁ।